ପିଲାମାନେ, ଷଷ୍ଠ ଶ୍ରେଣୀ ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ହାତରେ ବାଛିବା ଓ ଚଲେଇବା ପ୍ରଣାଳୀ ବିଷୟରେ ପଢ଼ିଥିଲେ। ଆଜିର କାଳାଂଶରେ ଆମେ ପାଛୁଟିବା ଓ ଉଡ଼ାଇବା ପ୍ରଣାଳୀ ବିଷୟରେ ଜାଣିବା। ପ୍ରଥମେ ଦେଖିବା ପାଛୁଟିବା। ପାଛୁଟିବା କ'ଣ? ଆମେ ଘରେ ଦେଖିଛେ, ମା ଆମର ଯେତେବେଳେ ଚାଉଳରେ କୁଣ୍ଡା ଥାଏ, କାହା ସାହାଯ୍ୟରେ ପାଛୁଟନ୍ତି ନା ଆମର କୁଲା ମାଧ୍ୟମରେ ପାଛୁଟନ୍ତି। ତାହେଲେ ଯେଉଁ ପ୍ରକ୍ରିୟାରେ ଖାଦ୍ୟ ସାମଗ୍ରୀକୁ କୁଲାରେ ରଖି ତଳ ଉପର କରି ହାଲୁକା ପଦାର୍ଥକୁ ଅଲଗା କରାଯାଏ, ତାକୁ ପାଛୁଟିବା ପ୍ରଣାଳୀ କୁହାଯାଏ। ଏଥିରେ କ'ଣ ହୁଏ ନା ହାଲୁକା ଜିନିଷ ବାହାରକୁ ବାହାରି ପଡ଼େ ଓ ଦରକାରୀ ଜିନିଷ କୁଲାରେ ରହିଯାଏ। ଏହାପରେ ଦେଖିବା ଉଡ଼ାଇବା ପ୍ରଣାଳୀ। ଉଡ଼ାଇବା ପ୍ରଣାଳୀ କ'ଣ ନା ଯେଉଁ ପ୍ରକ୍ରିୟାରେ ଖାଦ୍ୟ ପଦାର୍ଥକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳି ହାଲୁକା ଅନାବଶ୍ୟକ ପଦାର୍ଥକୁ ଅଲଗା କରାଯାଏ, ତାହାକୁ ଉଡ଼ାଇବା ପ୍ରଣାଳୀ କୁହାଯାଏ। ଉଦାହରଣ ସ୍ୱରୂପ କ'ଣ ନା ଯେତେବେଳେ ଆମର ଧାନରେ ଆମର କଣ୍ଠା ରହିଯାଉଛି, ଆମେ ତାକୁ କ'ଣ କରୁଛୁ? ଆମେ କୁଲାରେ ତାକୁ ଉପରକୁ ଟେକି ହାଲକା ହାଲକା ତାକୁ ଢାଳୁଛୁ, କଣ୍ଠା ଆମର ଉଡ଼ି କ'ଣ ହେଉଛି? କଣ୍ଠା ଅଲଗା ହେଇଯାଉଛି ଆଉ ଧାନ ମଧ୍ୟ ଅଲଗା ହେଇଯାଉଛି। ସେଇଭଳି ଭାବରେ ଆମେ କ'ଣ କରିପାରିବା ନା ଏଇ ଧାନରୁ ଅଗାଡ଼ି, କାଠିପତ୍ର ମଧ୍ୟ ଏଇ ପାଛୁଟିବା ଆଉ ଉଡ଼ାଇବା ପ୍ରଣାଳୀ କରିପାରିବା, କାଢ଼ିପାରିବା। ଗହମରୁ କଣିକା ଗହମ, କାଠିପତ୍ର ମଧ୍ୟ କାଢ଼ିପାରିବା। ଚାଉଳରେ ମିଶିଥିବା କୁଣ୍ଡାକୁ ମଧ୍ୟ କାହା ମାଧ୍ୟମରେ କରିପାରିବା? ପାଛୁଟିବା ମାଧ୍ୟମରେ ମଧ୍ୟ କରିପାରିବା। ପେଶୀ, ରାଶି, ସୋରିଷ ଆଦି ତୈଳବୀଜରେ ମିଶିଥିବା ପତ୍ର, କାଠି ଆଦି ଅଲଗା କରିବା ପାଇଁ ମଧ୍ୟ ପାଛୁଟିବା ଆଉ ଉଡ଼ାଇବା ପ୍ରଣାଳୀ ଅବଲମ୍ବନ ମଧ୍ୟ କରିପାରିବା।